ଓଡ଼ିଶା ଏକ ସାମୁଦ୍ରିକ ରାଜ୍ୟ, ଯେଉଁଠି ପ୍ରକୃତିର ଅନୁଗ୍ରହ ଅଛି, କିନ୍ତୁ ତା ସହିତ ପ୍ରକୃତିର କ୍ରୋଧ ମଧ୍ୟ ରହିଛି। ଏଠି ପ୍ରତିବର୍ଷ ବାତ୍ୟା ଆସିଥାଏ। 1864, 1971, 1999 ଆଉ 2000 ମସିହା ପରେ ଓଡ଼ିଶାକୁ ଅନେକ ବାତ୍ୟା ଆକ୍ରମଣ କରିଛି। କିନ୍ତୁ 1999 ମସିହାର ମହାବାତ୍ୟା ଏକ ଏପରି ଦୁଃଖନୀୟ ଅଧ୍ୟାୟ ଥିଲା, ଯେଉଁଥିରେ 10,000ରୁ ଅଧିକ ଲୋକ ଜୀବନ ହରାଇଥିଲେ, ଲକ୍ଷାଧିକ ଲୋକ ଘର ହାରିଥିଲେ ଏବଂ ସହସ୍ର ଲୋକ ଜୀବିକା ହାରିଥିଲେ। ଓଡ଼ିଶା ଇତିହାସରେ 1999 ମସିହାର ମହାବାତ୍ୟା ଏକ ଅବିସ୍ମରଣୀୟ ଅଧ୍ୟାୟ। ଏହି ବିନାଶକାରୀ ବାତ୍ୟା ଓଡ଼ିଶାର ଆର୍ଥିକ, ସାମାଜିକ ଓ ପରିବେଶୀୟ ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ଏହାର ଭୟାବହତା ଏପରି ଥିଲା ଯେ ଆଜି ବି ସେହି ଦିନର କଥା ମନେ ପକାଇଲେ ଲୋକମାନଙ୍କର ଲୋମ ଟାଙ୍କୁରି ଉଠେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଫେରାଇ ନେବୁ 25 ବର୍ଷ ପୂର୍ବର ସେହି ଭୟଙ୍କର ମହାବାତ୍ୟାକୁ। 25 ଅକ୍ଟୋବର 1999, ଉତ୍ତର ଭାରତର ମହାସାଗରରେ ଥିବା ଆଣ୍ଡାମାନ ଅଞ୍ଚଳର ଏକ ଗରମ ବାତାବରଣରୁ ଜନ୍ମ ନେଇଥିଲା ଏହି ବାତ୍ୟା। 1999 ମସିହା ଅକ୍ଟୋବର ମାସ 26 ତାରିଖ ଭାରତୀୟ ପାଣିପାଗ ବିଭାଗ ତରଫରୁ ବାତ୍ୟାର ଗତିପଥକୁ ଲକ୍ଷ୍ୟ କରି ପ୍ରଥମେ ଓଡ଼ିଶା ସରକାରଙ୍କୁ ବାତ୍ୟା ସତର୍କ ବୁଲେଟିନ୍ ଜାରି କରିଥିଲା, ଯେଉଁଥିରେ ବାତ୍ୟାର ପ୍ରଭାବ ବିଷୟରେ ଉଲ୍ଲେଖ କରାଯାଇଥିଲା ଏବଂ ମାଛ ଧରିବାକୁ ସମୁଦ୍ରକୁ ନଯିବାକୁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ସମୁଦ୍ରକୂଳିଆ ଅଞ୍ଚଳ ପାଇଁ ମୋଟ 6ଟି ସତର୍କ ବୁଲେଟିନ୍ ଜାରି ହୋଇଥିଲା, ଯାହାର ଶେଷଟି 27 ଅକ୍ଟୋବର ଥିଲା, ଯେବେ ବାତ୍ୟାର ଗତିପଥ ଉତ୍ତର ଏବଂ ପଶ୍ଚିମ ଦିଗକୁ ମୁହାଁଉଥିଲା। 27 ଅକ୍ଟୋବରରେ ଭାରତର ମୁଖ୍ୟ ଭୂଭାଗର ଉପକୂଳ ଅଞ୍ଚଳଗୁଡ଼ିକ, ଯେଉଁଥିରେ ଆନ୍ଧ୍ରପ୍ରଦେଶ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଅନ୍ତର୍ଭୁକ୍ତ ଥିଲା, ସେଠି ପ୍ରଥମେ ସତର୍କ ବୁଲେଟିନ୍ ଦିଆଯାଇଥିଲା। 28 ଅକ୍ଟୋବରରୁ ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡିଓ ଦ୍ୱାରା ପ୍ରତି ଘଣ୍ଟା ମଧ୍ୟରେ ବାତ୍ୟା ବୁଲେଟିନ୍ ପ୍ରସାର ଆରମ୍ଭ ହୋଇଥିଲା। ବାତ୍ୟା ଧୀରେ ଧୀରେ ପଶ୍ଚିମ ଉତ୍ତର ଦିଗରେ ଗତି କରୁଥିଲା। 28 ତାରିଖ ସନ୍ଧ୍ୟାରେ ଏହି ବାତ୍ୟା ଦ୍ରୁତ ଭାବରେ ଶକ୍ତିଶାଳୀ ହେବାକୁ ଲାଗିଲା, ଯାହାଫଳରେ ଏହା ସୁପର ସାଇକ୍ଲୋନ୍ ରୂପ ଧାରଣ କଲା। 29 ଅକ୍ଟୋବର ମଧ୍ୟାହ୍ନରେ ଏହା ଅତ୍ୟଧିକ ଶକ୍ତିଶାଳୀ ଅବସ୍ଥାକୁ ପହଞ୍ଚି 260 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ସହିତ ଏହା ଓଡ଼ିଶା ଉପକୂଳକୁ ଛୁଇଁଲା। ଏହାର ପ୍ରଭାବରେ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଭଦ୍ରକ, ବାଲେଶ୍ୱର ଏବଂ ଗଞ୍ଜାମ ଜିଲ୍ଲାରେ ବହୁତ କ୍ଷୟକ୍ଷତି ଘଟିଥିଲା। ସବୁଠୁ ଅଧିକ ପ୍ରଭାବ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଉପରେ ପଡ଼ିଥିଲା। ଏହି ବାତ୍ୟାର ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ଏରସମା, ବାଲିକୁଦା ଓ ପାରାଦ୍ୱୀପ ଅଞ୍ଚଳ ସବୁଠାରୁ ଅଧିକ କ୍ଷୟକ୍ଷତି ହୋଇଥିଲା। ଘଣ୍ଟା ପ୍ରତି 260 କିଲୋମିଟର ବେଗର ପବନ ସହିତ 30 ଫୁଟ ଉଚ୍ଚର ସୁନାମି ମଧ୍ୟ ମାଡ଼ି ଆସିଥିଲା, ଯାହାଫଳରେ ଶହ ଶହ ଘର ଭାସିଗଲା ଓ ଅନେକ ଲୋକ ଜୀବନ ହରାଇଲେ। ପ୍ରବଳ ବର୍ଷା ସହିତ ପବନ, ତାହା ସାଙ୍ଗକୁ ଜୁଆର ମାଡ଼, ସବୁକିଛି ଭାସିଗଲା। କିଏ ପ୍ରାଣ ବିକଳରେ ଗଛକୁ ଜାବୁଡ଼ି ଧରିଲା, ଆଉ କିଏ ଘର ଚାଳ ଉପରେ ରହି ବଞ୍ଚିବାକୁ ଚେଷ୍ଟା କଲା। ବାପା ମା ଆଗରେ ପୁଅ ଝିଅ ଭାସିଗଲେ। ଗୋଟିଏ ଗୋଟିଏ ପରିବାର ପୁରା ନିଶ୍ଚିହ୍ନ ହୋଇଗଲା। ଏପରିକି ଗୋଟିଏ ଗୋଟିଏ ଗାଁ ମାନଚିତ୍ରରୁ ହଜିଗଲା। ପ୍ରକୃତିର ତାଣ୍ଡବ ଆଗରେ ସବୁକିଛି ହାର ମାନିଲା। ମହାବାତ୍ୟା ବଦଳାଇ ଦେଲା ଉପକୂଳ ଓଡ଼ିଶାର ଚିତ୍ର। ଧରାଶାୟୀ ହେଲା ଗୋଟିଏ ପରେ ଗୋଟିଏ ଘର, ଉପୁଡ଼ିଗଲା ଗଛ, ବିଦ୍ୟୁତ ଖୁଣ୍ଟ ଓ କେତେ କ'ଣ। କିଛି ସମୟ ମଧ୍ୟରେ ସବୁକିଛି ଧ୍ୱଂସ ବିଧ୍ୱଂସ ହୋଇଗଲା। ଏହାଫଳରେ ସମଗ୍ର ଅଞ୍ଚଳ ଏକ ଶ୍ମଶାନର ରୂପ ଧାରଣ କଲା। ସରକାରଙ୍କ ହିସାବରେ ପ୍ରାୟ 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ। ଯୁଆଡ଼କୁ ଚାହିଁବେ ଖାଲି କୁଢ଼ କୁଢ଼ ଶବ। ପ୍ରାୟ 1.5 କୋଟିରୁ ଅଧିକ ଲୋକ ଏହି ବାତ୍ୟାରେ ପ୍ରଭାବିତ ହୋଇଥିଲେ। ଜଳବନ୍ଦୀରେ ରହିଥିଲେ 25 ଲକ୍ଷରୁ ଅଧିକ ଲୋକ। 21 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିଲା। ଭାଙ୍ଗିଥିଲା 18 ଲକ୍ଷରୁ ଅଧିକ ଘର। ମରିଥିଲେ 3 ଲକ୍ଷ ଗୃହପାଳିତ ପଶୁପକ୍ଷୀ। ମହାବାତ୍ୟା ବିପର୍ଯ୍ୟୟ ଥିଲା ଏକ ଜାତୀୟ ବିପର୍ଯ୍ୟୟ। ଛାରଖାର ହୋଇଥିଲା ଓଡ଼ିଶାର ଭିତ୍ତିଭୂମି। ମହାବାତ୍ୟା ପରେ ରିଲିଫ ଓ ଥଇଥାନ କାର୍ଯ୍ୟ ବେଶ୍ କଠିନ ଥିଲା, କାରଣ ସେ ସମୟରେ ବାତ୍ୟାର ପରବର୍ତ୍ତୀ ସ୍ଥିତିର ମୁକାବିଲା କରିବା ପାଇଁ ଆବଶ୍ୟକ ଭିତ୍ତିଭୂମି ନଥିଲା ଓଡ଼ିଶା ପାଖରେ। ସେ ସମୟରେ ଦେଶର ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ରାଜ୍ୟରେ ଥିଲେ କଂଗ୍ରେସର ଗିରିଧାରୀ ଗମାଙ୍ଗ ସରକାର। ତତ୍କାଳୀନ କେନ୍ଦ୍ର ସରକାର ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଓଡ଼ିଶାରୁ ଯଥାଶୀଘ୍ର ସହାୟତା ପାଇଁ ପ୍ରୟାସ ହୋଇଥିଲା। ସେ ସମୟରେ ଯୋଗାଯୋଗ କ୍ଷେତ୍ର ଏତେ ବିକଶିତ ନଥିଲା। ବାହାର ରାଜ୍ୟ ଏବଂ ଦେଶରୁ ଆସୁଥିଲା ସାହାଯ୍ୟ। ରିଲିଫ୍ ଏବଂ ଥଇଥାନର ସେଣ୍ଟର ଥିଲା କଳିଙ୍ଗ ଷ୍ଟାଡିୟମ। ଏଠାରେ ଆସି ପହଞ୍ଚୁଥିଲା ସମସ୍ତ ସାହାଯ୍ୟ ଏବଂ ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଉଥିଲା ରିଲିଫ୍। 1999ର ଏହି ସୁପର ସାଇକ୍ଲୋନ୍ କେବଳ ଏକ ବିପର୍ଯ୍ୟୟ କିମ୍ବା ଅତୀତର ଏକ ଘଟଣା ନୁହେଁ, ଏହା ଓଡ଼ିଶା ଲୋକଙ୍କ ପାଇଁ ଗୋଟିଏ ଶିକ୍ଷା ଓ ଅନୁଭବ। ଓଡ଼ିଶା ଏବେ ଏକ ପ୍ରତିରୋଧମୂଳକ ରାଜ୍ୟ, ଯେଉଁଠି ବିପଦ ଆସିବା ପୂର୍ବରୁ ଏହାକୁ ଜିତିବାର ଯୋଜନା ତିଆରି ହୋଇଥାଏ। ଓଡ଼ିଶା ବିପଦ ସହିବା ଶିଖିଛି। ବାତ୍ୟା ଏବଂ ବନ୍ୟା ଓଡ଼ିଶା ପାଇଁ ଏକ ଅଭିଶାପ ନୁହେଁ, ବରଂ ଏହା ଏକ ପରୀକ୍ଷା, ଏବଂ ଏହି ପରୀକ୍ଷାରେ ଓଡ଼ିଶା ବାରମ୍ବାର ଜିତିଥାଏ।